2025-26 ଶିକ୍ଷା ବର୍ଷର ପାଠପଢ଼ା ଆରମ୍ଭ ହେବା ଆଗରୁ ଆଜି ସହଦେବ ଖୁଣ୍ଟା ବାଲେଶ୍ୱର ସ୍ଥିତ ଡ୍ରିମ୍ ଇଣ୍ଡିଆ ସ୍କୁଲରେ ଏକ ହୋମଯଜ୍ଞ ଏବଂ ପୂଜାର ଆୟୋଜନ କରାଯାଇଥିଲା। ଏହି ଅନୁଷ୍ଠାନରେ ଡିଏଭି ସଭାପତି ସୂର୍ଯ୍ୟ କୁମାର ଷଡ଼ଙ୍ଗୀ, ସ୍କୁଲର ବିଲ୍ଡିଂ ମାଲିକ ଗଙ୍ଗାଧର ଜେନା, ସେହି ଅଞ୍ଚଳର ସମସ୍ତ ଅଭିଭାବକ ଓ ଅଭିଭାବିକା, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଂଶଗ୍ରହଣ କରିଥିଲେ। ସମସ୍ତ ଅତିଥିମାନଙ୍କ ଉପସ୍ଥିତିରେ ପିଲାମାନେ ଏବଂ ସ୍କୁଲର ଷ୍ଟାଫ୍ ମାନଙ୍କ ସହଯୋଗରେ ଏହି ହୋମ ପୂଜା ସୁଚାରୁ ରୂପେ ସମାପନ ହୋଇଥିଲା। ଏହି ପୂଜାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନୂଆ ଶିକ୍ଷା ବର୍ଷର ଆରମ୍ଭରୁ ପିଲାମାନଙ୍କ ଭିତରେ ଉତ୍ସାହ, ଉଦ୍ଦୀପନା, ଆଗ୍ରହ ଏବଂ ଆଧ୍ୟାତ୍ମିକ ଚେତନାର ବିକାଶ କରିବା, ସେମାନଙ୍କର ସର୍ବାଙ୍ଗୀନ ବିକାଶ ଆଣିବା ଏବଂ ସ୍କୁଲରେ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା। ସ୍କୁଲ କର୍ତ୍ତୃପକ୍ଷ ବିଶେଷ କରି ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପ୍ରଧାନଙ୍କ ଏହି ଅନନ୍ୟ ପ୍ରୟାସଟି ଅତ୍ୟନ୍ତ ପ୍ରଶଂସନୀୟ ହୋଇଛି। ଏହି ପଦକ୍ଷେପ ଛାତ୍ରଛାତ୍ରୀଙ୍କ ମନୋବୃତ୍ତିକୁ ପଜିଟିଭ୍ ରଖିବା, ଶିକ୍ଷା ଯାତ୍ରାର ଶୁଭ ଆରମ୍ଭ ନିମନ୍ତେ ଏବଂ ଏକ ଶାନ୍ତିମୟ ପାଠପଢ଼ା ପରିବେଶ ତିଆରି କରିବା ପାଇଁ ଏକ ଉତ୍କୃଷ୍ଟ ପଦକ୍ଷେପ ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ମହାନଦୀ ଟିଭି।